ଏବଂ ସିଏ ତାଙ୍କର ପ୍ରତିଶ୍ରୁତି ପାଳନ କରିବେ। କିନ୍ତୁ ଯୋଉ ଜିନିଷ ଗୁଡ଼ିକ ରହିଯାଇଛି ପଛୁଆ କ୍ଷେତ୍ରରେ ଯାହାକୁ ଆଗକୁ ଅଣାଯାଉ ନଥିଲା ସେ ଜିନିଷ ଉପରେ ସରକାର ଧ୍ୟାନ ଦେଇଛନ୍ତି। ଯେମିତିକି ଆମର ଚାରୋଟି ଜିଲ୍ଲାକୁ ସେ ନେଇଛନ୍ତି ଯୋଉଠି ଜଳସେଚନ କ୍ଷେତ୍ର ହେବ। ଜଳସେଚନ ପାଇଁ ଆଗରୁ ବହୁତ କୁମ୍ଭୀର କାନ୍ଦଣା ହୋଇଛି, ପୂର୍ବ ସରକାର କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି କିନ୍ତୁ ସେ କରିପାରୁନାହାନ୍ତି। କିନ୍ତୁ ଏବେକାର ସରକାର ଯେହେତୁ ଚାହୁଁଛନ୍ତି ପ୍ରାୟୋରିଟି ଦେଇକି ଲୋକଙ୍କ ସହିତ ପ୍ରିୟଭାଜନ ହେବେ ଚାରୋଟି ଜିଲ୍ଲାରେ ସେ ଅନ୍ୟୁନ ଦେଖନ୍ତୁ ଆମର ସ୍ୱାଧୀନତା ବେଳେ ଯେଉଁ ଜଳସେଚନ ଥିଲା ବର୍ତ୍ତମାନ କହିବାକୁ ଗଲେ 3% ଥିଲା, ବର୍ତ୍ତମାନ ହେଇକି 6% ହେଇଛି। ଆମେ ତାକୁ ହାତରେ ଯେତେ ଯୋଡ଼ିଲେ ବି ହେବନି। କିନ୍ତୁ ସରକାର ଯେତେବେଳେ ଚାହୁଁଛନ୍ତି ଯେ ଆମର ପଶ୍ଚିମାଞ୍ଚଳରେ ଯେଉଁ ଜାଗା ଗୁଡ଼ିକ ଅଛି ଯେମିତି ଆମର ବରଗଡ଼ ହେଲା, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଇଏ ସେ ଅଞ୍ଚଳରେ ଯେଉଁ ଜଳସେଚନ କାର୍ଯ୍ୟକ୍ରମ ହେବ ତାହା ନିଶ୍ଚିନ୍ତ ଭାବରେ ବିକାଶର ଏକ ପଥ ନିର୍ଦ୍ଧାରଣ କରିବ, ଏହା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା ନିଯୁକ୍ତି ପାଇଁ ସରକାର ବହୁବିଧ ଏଠି କ'ଣ ହେଉଥିଲା ନା ଶ୍ରମ ସମ୍ବଳ ଆମକୁ ଯାହା ମିଳୁଥିଲା ପୂର୍ବ ସରକାର ଅମଳରେ ଶ୍ରମିକକୁ ଯାହା ପ୍ରାୟୋରିଟି ଦିଆହେଉଥିଲା କିନ୍ତୁ ଶ୍ରମିକ ଯେତେ ଗୋଟେ ଆମର ସମ୍ବଳ ବୋଲି ଆକୁ ଗ୍ରହଣ କରାଯାଉନଥିଲା। ଖଣି ଅଞ୍ଚଳରେ ପାଖରେ ମିଳୁଥିବା ଶ୍ରମିକ ଯେ ଆମର ଗୋଟେ ସମ୍ବଳ ବୋଲି ଏ ସରକାର ଭୁଲି ଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର ଶ୍ରମିକକୁ ଯଦି ସମ୍ବଳ କରନ୍ତି ଏବଂ ଶ୍ରମିକମାନଙ୍କର ନିର୍ଦ୍ଧାରଣ କରିଛନ୍ତି, ତାଙ୍କର ଯେଉଁ ମଜୁରୀ ନିର୍ଦ୍ଧାରଣ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଶ୍ରମିକ ଏଠି ମିଳନ୍ତି ସେ ଶ୍ରମିକ ଖଣି ଅଞ୍ଚଳରେ ବିଶେଷ କରି ଆପଣ ଦେଖନ୍ତୁ ଖଣି ଅଞ୍ଚଳରେ ଯେଉଁ ଶ୍ରମିକ ମିଳୁଥିଲେ ସେମାନଙ୍କର ବହୁବିଧ ସମସ୍ୟା ଥିଲା। ଖଣିର ଭୂଗର୍ଭର ଦେଖନ୍ତୁ 600 ମିଟର ତଳେ ସେମାନେ ଯାଇ କାମ କରିବେ, ତାଙ୍କର ଯେଉଁ ହାଜାର୍ଡ଼ସ ଆସୁଥିଲା ହେଲ୍ଥ ହାଜାର୍ଡ଼ସ ତାକୁ ପ୍ରାୟୋରିଟି ଦିଆହେଉଥିଲା, ତାଙ୍କର ଯେଉଁ ଅକ୍ସିଜେନ୍ ଦେବା କଥା ଏସବୁ ବହୁତ କଥା ଅଛି କୋଇଲା ଖଣିରେ ଯେଉଁମାନେ କାମ କରନ୍ତି। କିନ୍ତୁ ଏ ସରକାର ଯେତେବେଳେ ଭାବିବେ ଯେ ଯେଉଁ ଶ୍ରମିକ ଆସୁଛନ୍ତି ସେମାନେ ହେଉଛନ୍ତି ଆମର ସମ୍ବଳ, ଯେମିତି ଆମେ ମାନବକୁ ସମ୍ବଳ କହୁ ଶ୍ରମିକ ସମ୍ବଳ, ସେତେବେଳେ କ'ଣ ହେବ ନା ଓଡ଼ିଶା ଉନ୍ନତି କରିବ। ଏବଂ ଏ ସରକାର ଯେହେତୁ ପ୍ରାୟୋରିଟି ଦେଉଛନ୍ତି ଶ୍ରମିକମାନଙ୍କୁ, ତେଣୁ ମୁଁ ନିଶ୍ଚିନ୍ତ ଭାବୁଛି ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ସୁବିଧାଜନକ ସ୍ଥିତିରେ ଆମେ ପହଞ୍ଚିବା, ଓଡ଼ିଶା ସେ ଦିଗରୁ ବିକାଶଶୀଳ ରାଜ୍ୟ ହୋଇପାରିବ। ଆଜ୍ଞା, ତୃତୀୟ କଥା ହେଲା ମହିଳାମାନଙ୍କୁ, ମହିଳାମାନଙ୍କ ପ୍ରତି ସରକାର ସୁଭଦ୍ରା ଯୋଜନା ଆଣିଛନ୍ତି, ଆଗାମୀ ଦିନରେ ବହୁବିଧ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏବଂ ଅଙ୍ଗନବାଡ଼ି କ୍ଷେତ୍ରରେ ନିଯୁକ୍ତି, ତା ସହିତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଆହୁରି ଉନ୍ନତମାନର କରିବା ପାଇଁ ସରକାର ଯେହେତୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଆଉ ଶିଶୁ ଏବଂ ମହିଳା କ୍ଷେତ୍ରରେ ସରକାରଙ୍କର ଗୋଟେ ଇଏ ହେଉଛି ଜଷ୍ଟିସ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତୃତୀୟ କଥା ହେଲା ଏଠି କ'ଣ ହେଉଛି ଯେଉଁ ଖଣି ସାମଗ୍ରୀ ଆମର ଯେଉଁ ମିଳୁଥିଲା, ଆମର ଏଠି କ'ଣ ହେଉଥିଲା ଖଣି ସାମଗ୍ରୀ ସପ୍ଲାଇ ହେଉଥିଲା ବାହାରକୁ, ସେଟା ଏକ୍ସପୋର୍ଟ ହୋଇଯାଉଥିଲା। କିନ୍ତୁ ଆମର ଖଣିରୁ ଯେଉଁ ଉତ୍ପାଦ ବାହାରୁଛି ସେଥିରେ କେତେଟା ଛୁଞ୍ଚି କାରଖାନା ହୋଇପାରିବ ସରକାର ଯଦି ଚିନ୍ତା ନ କରିବେ, ତାହେଲେ ସେ ପୂର୍ବ ସରକାର କ'ଣ ହେଲା ଛୁଞ୍ଚି କାରଖାନା ଯଦି 10 କରିଥାନ୍ତେ ତାହେଲେ ନିଯୁକ୍ତି ବି ସେହି ଅଞ୍ଚଳରେ ହୋଇଥାନ୍ତା। କିନ୍ତୁ ସେସବୁ ହେଲା ନାହିଁ, ଯେହେତୁ ଏ ସରକାର ଚାହୁଁଛନ୍ତି ଖଣିଜ ସମ୍ପଦର ବିକାଶ କରିବା, ଅର୍ଥାତ୍ ଖଣିଜ ସମ୍ପଦକୁ ସଠିକ୍ ଭାବରେ ବିନିଯୋଗ କଲେ ତାହେଲେ ଆମେ ସେଥିରୁ କ'ଣ କରିବା କେତୋଟି ଶିଳ୍ପ ଯଦି ତିଆରି କରିପାରିବା, ଯେଉଁମାନେ ପାଠୁଆ ଅପାଠୁଆ ଯେଉଁମାନେ ରହିଛନ୍ତି ତାଙ୍କୁ ସ୍କିଲ୍ଡ କରିବା, ଯେଉଁମାନେ ଅପାଠୁଆ ଅଛନ୍ତି ତାଙ୍କୁ ସ୍କିଲ୍ଡ କରିବା ଏବଂ ଖଣି ଅଞ୍ଚଳରେ ନିଯୁକ୍ତି କରିବା ବା ଶିଳ୍ପ ଅଞ୍ଚଳରେ ନିଯୁକ୍ତି କରିବା, ତାହେଲେ ସେ ସରକାରର ନିଶ୍ଚିନ୍ତ ଭାବରେ ଭାରତରେ ଆପଣ ଯେଉଁ ଜିନିଷ ଆଜି ଚିନ୍ତା କରୁଛନ୍ତି ଯେ ଓଡ଼ିଶାର ସ୍ଥାନ କେଉଁଠି ରହିବ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଓଡ଼ିଶା ଆହୁରି ଆଗକୁ ଯିବ। ଓଡ଼ିଶା ଏବେ ଯେଉଁ ଆର୍ଥିକ ଦୃଷ୍ଟିରୁ ରହିଛି 16ତମ ସ୍ଥାନରେ, ନିଶ୍ଚିନ୍ତ ଭାବରେ ସେ 10 କି 5 ସ୍ଥାନ ପାଇପାରିବ। ଏବଂ ସର୍ବଦା ବିଶ୍ଳେଷକ ବା ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ କୁହନ୍ତି କି ଓଡ଼ିଶାରେ ପର୍ଯ୍ୟଟନର ପ୍ରଚୁର ସମ୍ଭାବନା ରହିଛି, ତାକୁ ଆମେ ଏନକେସ୍ କରିପାରୁନୁ। ବା ବର୍ତ୍ତମାନର ସରକାରଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି, ଖାସ କରିକି ପର୍ଯ୍ୟଟନ କ୍ଷେତ୍ର ଏବଂ ଶିଳ୍ପ ଉପରେ? ଶିଳ୍ପ, ପର୍ଯ୍ୟଟନ ହେଉଛି ଗୋଟେ ଶିଳ୍ପ ବି, ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ସରକାର ଯାହା ଚିନ୍ତା କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଗୋଟେ ଦେଖନ୍ତୁ ଜିନିଷ, ସେ ରେଲୱେ ଲାଇନ୍ ପୁଣି କଥା ବିଚାର କଲେ, ଏଥିରେ ନିଶ୍ଚିନ୍ତ ଭାବରେ ପର୍ଯ୍ୟଟକ ବଢ଼ିବେ, କୌଣସି ଇଏ ନାହିଁ, ଦ୍ୱିଧା ନାହିଁ, ନିଶ୍ଚିନ୍ତ ଭାବରେ ପର୍ଯ୍ୟଟକ ବଢ଼ିବେ, ପର୍ଯ୍ୟଟନ ଶିଳ୍ପ ଆଗେଇବ। କିନ୍ତୁ ପର୍ଯ୍ୟଟନ ଥିଲା ଆମର ଯେଉଁ ଥିଲା ଜୁଏଲାରୀ ଯେଉଁ ତାକୁ ହେଉଥିଲା ପଲିସ୍ କରାହେଉଥିଲା ସେଗୁଡ଼ାକ, ସିଏ ଥିଲା 1 ଦ୍ୱିତୀୟ ଥିଲା ପର୍ଯ୍ୟଟନ, ତାପରେ ଆସିଲା ସେ ଜେମ୍ସ ଆଣ୍ଡ ଜୁଏଲାରୀ, ତାପରେ ଆସିଲା ତୈଳ କ୍ଷେତ୍ର, ଏବଂ ତାପରେ ଆସିଲା ଆମର ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ର ତୃତୀୟ, ଯାହାକି ସରକାରଙ୍କୁ ଅଧିକା ରାଜସ୍ୱ ଦିଏ। ସରକାର ଏ ବିଷୟରେ ଯଦି ଚିନ୍ତା ନ କରନ୍ତି ତାହେଲେ ସରକାର ଆଗେଇ ପାରିବେନି। ସରକାରଙ୍କୁ ଯାହା ରାଜସ୍ୱ ଦେଉଛି ଏବଂ ପର୍ଯ୍ୟଟନର ବିକାଶ ହେବା ଦ୍ୱାରା ଆମର ନିଯୁକ୍ତିରେ ମଧ୍ୟ ଅଧିକା ଅଗ୍ରଗାମୀ ହେଉଛି ଓଡ଼ିଶା, ସେ ଦୃଷ୍ଟିରୁ ଆମକୁ ସରକାର ଚିନ୍ତା କରୁଛନ୍ତି ମାନେ ଏହା ଗୋଟେ ଶୁଭ ସଙ୍କେତ ବୋଲି ଆମେ ଭାବିବା। ତୃତୀୟ କଥା ହେଲା ପର୍ଯ୍ୟଟନକୁ ନେଇ ବହୁତ ଆମର କ୍ଷେତ୍ର ଗୁଡ଼ିକ ଅଛି, ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ିକ ଆଗରୁ ରହିଛି ବଡ଼ ବଡ଼ ଯେଉଁମାନେ ସବୁ ଅଛନ୍ତି ସେସବୁ କ୍ଷେତ୍ର ଗୁଡ଼ିକ ଉନ୍ନତି କରିବା ହେଉଛି ତା'ର ପାରିପାର୍ଶ୍ୱିକ ଅବସ୍ଥା ଏବଂ ସେଠାରେ କେମିତି ହୋଟେଲ ଶିଳ୍ପ ହେବ ସେ ବିଷୟରେ ସରକାର ଚିନ୍ତା କରିବା କଥା ନା। ହୋଟେଲ ଗୁଡ଼ିକ ହେଲେ ହୋଟେଲ ମଧ୍ୟ ଶିଳ୍ପ, ଶିଳ୍ପର ବିକାଶ ହେଲା, ଶିଳ୍ପକୁ ଆମେ ବହୁବିଧ ଭାବରେ ବିକାଶ କରିପାରିବା। ଖାଲି ଶିଳ୍ପ ନୁହେଁ ଯେ ଖଣିଜ ସାମଗ୍ରୀ ଶିଳ୍ପ ହେବ, ଆମକୁ କୃଷି ଶିଳ୍ପ, କୃଷି ଶିଳ୍ପ କେମିତି କୃଷକ କୃଷିଜାତ ଦ୍ରବ୍ୟକୁ ଆମେ ଶିଳ୍ପ ସହିତ ଯୋଡ଼ିବା, ଏଇଟା ପୂର୍ବ ସରକାର ମଧ୍ୟ କରିଥିଲେ, କେନ୍ଦ୍ରରେ ମୋଦି ସରକାର ମଧ୍ୟ କହିଥିଲେ କୃଷିକୁ କେମିତି ଶିଳ୍ପ ସହିତ ଯୋଡ଼ି ହେବ। ଆମର ଏଠି ଆଖୁ ଉତ୍ପାଦନ ହେଉଥିଲା, ଆଖୁ ଉତ୍ପାଦନ ଏବେ ନାହିଁ, କୃଷକମାନେ ବହୁତ ଅବସ୍ଥାରେ ଅଛନ୍ତି, ତେଣୁ ଆଖୁ ଶିଳ୍ପ
बा आखु चीनी शिल्प को अग्राधिकार दे जदि सरकार आगे बढ़ती तो निश्चित चीनी बाहर से जो तार यूँ नहीं कि जो या वाइन या स्पिरीट या करहब जोटा कि शिल्प उन्नति करपर तेणु यह सब दृष्टि देखा गले सरकार निश्चित भाव में शिल्पर उन्नति करें और पर्यटन शिल्प विशेष भाव देखिले पर्यटन क्षेत्र टी बहुत पछे रही ओडिशा ओडिशार बहुविध भाव में पर्यटन शिल्प रही है जमी देखो भितरकनिका रही संबलपुर रही उषाकोटी रही सब बहुत जगह कोरापुट रही विभिन्न जगार सरकार चाहिए यह सब जगह गुड़िक उन्नति करेंगे सेठपर तर सब रेस्ट सेड हो पार पर्यटक मैंने आसे आनंद से जंगल भितर बुल देखिपर ना यहाँ हूँ ओडिशा तालो से जगह कौन हम ओडिशार निश्चित भाव में विकास हम एवं तो होगा इंटरनेट बहुत प्रकार सुविधा मिलूँ लोक मैंने विभिन्न जगह जापार सारा पृथ्वी लोक निश्चित भाव आकर्षण रही गोवा हो पार खाली समुद्र टे थी कि आमर ये एत जिन थी खणि खादान ठार आरंभ कर जंगल अच्छी परेश अच्छी भल भल मार्बल मनुमेंट्स अच्छी स्टोनी मनुमेंट्स अच्छी कोणार्क भाया जिनस अच्छी एत जिन थी आम एत पचर कहीं रहा निश्चित भाव से आम पर्यटन शिल्प आगे और तहत जड़ित आम जो राजस्वर मुख्य कथा रही राजस्व निश्चित भाव उन्नति हो बिल्कुल से संक्रांत में आलोचना करवा कि बर्तमान सुधा मात्र 40 दिन सरकार कारण जून 12 तारीख में शपथ और ये 40 दिन भितर सरकार विभिन्न आभिमुख्य देखीचे और से कथ गोटे प्रकार आम स्पष्ट भाव में जापे कि राज्यर विकास हम सरकार प्राथमिकता और जो सब प्रतिश्रुति सरकार देते से सबू प्रतिश्रुति पूरण दिगरे निश्चय कार्य करेंगे मो सहयोगी अजेश अच्छा अजेश आम जमी समस्ते जाचे ओडिया अस्मित चलित निर्वाचन में एक बड़ प्रसंग जहाँ को आयुध कर भारतीय जनता पार्टी राज्य में सरकार गठन कर सरकार को आसवा मात्रे ही ओडिया अस्मिता उपरे ओडिया संस्कृति उपरे ओडिया खाद्यपेय उपरे अनेक योजना अनेक आभिमुख्य देखे सारी सरकार तेणु आगामी 5 वर्ष ए सब दिगरे सरकार निश्चय विभिन्न पदक्षेप नहीं पारती निश्चित भाव देखो आज राज्यपाल अभिभाषण जे ओडिया अस्मिता कथा स्थान पाई जे कि ओडिया अस्मिता को जो गोटे प्रमुख प्रसंग कर भारतीय जनता पार्टी निर्वाचन समय रे एवं आको आधार कर भारतीय जनता पार्टी सरकार को आसी से कथा राज्यपाल अभिभाषण जो कही ओडिया अस्मिता क्षेत्र में सरकार पदक्षेप कौन रोचे से देखिए पूर्व यार गोटे जो आप चारिद्वार खोल प्रसंग कथ क्या कर्पस फंड रखा कथ कौ से सरकार दावी करते कि जो ओडिया अस्मितार नारा दे भारतीय जनता पार्टी और आसापर सरकार ए दिगरे पदक्षेप नौकर से ही क्रम चारिद्वार खोलिया कथा कहगला जो कर्पस फंड सीमंत रक्षाबेक्षण कर्पस फंड गठन करागला से दिगरे जो पदक्षेप आप देखूँ ओडिया अस्मिता भवन गठन होने कैबिनेट निकट शेष कैबिनेट निष्पत्ति एपाई देखिए जो टीम पूरा टीम गठन कितु देखते बिबु मु आपको बर्तमान फेरिया चाहिए जेहतु आज गृह आरंभ देखिए ये ओडिया अस्मिता प्रसंग को नहीं एक प्रकार हो हाला तुम्हृत फान देखा मिलता राज्यपाल पुओ जो एस को माड़ मार घटन आपको नहीं एक प्रकार गृह आरंभ कक्षत्याग करते उभय विरोधी बीजेडी और कांग्रेस से संक्रांत में कांग्रेस आभिमुख्य स्पष्ट कर किसी समय मध्य विरोधी दल नेता नवीन पटनायक गणमाध्यम को प्रतिक्रिया रखे जेहतु केवल गृह आभिमुख्य कौन थी कहीं विजु जनता दल कक्षत्याग कर से संक्रांत में तमाम प्रतिक्रिया रखे मुझे फेरिया चाहिए नजर रखी था कौन सब प्रतिक्रिया आसूसी आम सर्वप्रथम दर्शकों पाखे निश्चय पहुंचाइबा चेष्टा करूँ तेज दर्शक बंधु आज आम सकाल कही आसूल कि आज अधिवेशन अत्यंत गुरुत्वपूर्ण कारण नुआ सरकार वर्तमान सरकार ए होची प्रथम अधिवेशन एवं प्रथम अधिवेशन रे ही आभिमुख्य स्पष्ट करे 5 वर्ष पई सरकार योजना कौन थाए तेणु जिते बड़े आज राज्यपाल अभिभाषण आरंभ करते विकास प्रसंग में राज्यर विकास ने कौन सब सरकार योजना रही ब्लू प्रिंट रही से संपर्क में राज्यपाल कौन सब उल्लेख कर आसतु शुणा कि मेरी सरकार उड़ीसा राज्य की संपूर्ण जनता के हित में को सर्वोपरि मानते हुए निष्पक्ष नीतियों पर चलेगी। प्रशासन के माध्यम से राज्य की प्रगति को उच्च शिखर पर ले जाने के लिए संकल्पित है। युवाओं को रोजगार, किसानों को हर समय सहायता, महिलाओं का सशक्तिकरण, दलितों और आदिवासियों के संवैधानिक अधिकारों एवं सुरक्षा, कवचों की रक्षा, भूमिहीनों को भूमि, खेतिहर मजदूरों की सहायता तथा दुर्भावना आधारित कानूनी उलझनों से दलित, आदिवासियों, अल्पसंख्यकों एवं गरीबों को मुक्ति देना मेरी सरकार की प्राथमिकता में शामिल होना। अपन सुनिले विकास प्रसंग रे कौन सब कहते राज्यपाल।